ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଆଜି ବିଷୟଟି ହେଲା ନାରୀ ଆକର୍ଷଣରୁ ପିଲାମାନେ କେମିତି ବଞ୍ଚି ପାରିବେ। କଳି ଯୁଗରେ କଳି ଯୁଗରେ ଏସବୁ ବହୁତ ଚାଲିଛି, ତେଣୁକରି ମୁଁ ଆଜି ଏ ବିଷୟଟି କହୁଛି। ତ ଗୋଟେ ଜାଗାରେ ଗୋଟେ ଝିଅ ଗାଧଉଛି। ଗାଧେଇ ସାରିକି ଟିକେ ଆସିବା ସମୟରେ, ସେ ଝିଅଟିର ନାଁ ହଉଛି ରମା, ରମାବତୀ ପଣ୍ଡା। ଗାଧେଇ ସାରିକି ଠିକ ଯିବା ସମୟରେ ଗୋଟେ ପୁଅଟି ଦେଖିଦେଲା ଅତି ସୁନ୍ଦର ଝିଅ। ଅତି ସୁନ୍ଦର ଝିଅ ହେଇକି ଆକର୍ଷଣ ହେଇକିରି ସେ ପାଖକୁ ଗଲା। ସେ ପୁଅଟିର ନାଁ ହଉଛି ଇନ୍ଦ୍ରମଣି ଜେନା। ତ ପାଖକୁ ଗଲା ସମୟରେ, ଝିଅ ପାଖକୁ ଗଲା, ଝିଅ ପାଖକୁ ଯାଇକିରି କହୁଛି, "ଆଉ ତମକୁ ମୁଁ ବହୁତ ଭଲ ପାଏ।" ଝିଅଟି ଅତି ଭଦ୍ରଘର ଝିଅ। ଚିନ୍ତା କଲା, କହିଲା, ମୋ ପଛରେ ପଡ଼ିଲେ ବହୁତ ନଷ୍ଟ ହେଇଯିବ, ତେଣୁକରି ଏହାକୁ ଉଚିତ ଶିକ୍ଷା ଦେବି। ମନ ଭିତରେ ସେ ଚିନ୍ତା କଲା। ତାପରେ ଝିଅଟି କହିଲା, "ହଉ, ଠିକ ଅଛି, ଯଦି ତୁମେ ମତେ ଭଲ ପାଉଛ, ତମେ ମତେ 21 ଦିନ ଟାଇମ ଦିଅ, ମୁଁ ତମକୁ କହିବି।" ତାପରେ ପୁଅ ଟିକେ, "ଠିକ ଅଛି, ମୁଁ 21 ଦିନ ପରେ ମୁଁ ଯିବି ତ?" ହଁ, ନିଶ୍ଚିତ ଯିବ।" ଝିଅଟି ଗଲା ତା ଘରକୁ। ତାପରେ ଝିଅଟି କଣ କଲା? ମେଡିସିନ ଦୋକାନକୁ ଗଲା। ଝାଡା ମେଡିସିନ, ବାନ୍ତି ମେଡିସିନ, ତାପରେ ଜର ମେଡିସିନ କିଣିକି ଆଣିଲା। ତାପରେ ଖାଇବା ଷ୍ଟାର୍ଟ କଲା। ଖାଇବା ପରେ ତାକୁ ଝାଡା ହେଲା। ଝାଡା, ପରିସ୍ରା, ବାନ୍ତି ଦୁନିଆ ପ୍ରକାର ହେଲା। ଦୁନିଆ ପ୍ରକାର ହେଲା ପରେ ସେ କଣ କଲା? ଗୋଟେ ଡବାରେ ରଖିବା ଷ୍ଟାର୍ଟ କଲା। ଡବା ପ୍ରତିଦିନ ସେ ଝାଡା ଯିବ, ଝାଡାକୁ ଡବା ଭିତରେ ରଖିବ। ପରିସ୍ରା କରିବ, ଡବା ଭିତରେ ରଖିବ। କଫ ହବ, ଖଙ୍କାରିବ, ତାପରେ ଡବା ଭିତରେ ରଖିବ। ଏଇଭଳିଆ କରି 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 21 ଦିନ ହେଲା ପରେ ସେ ଝିଅ ଆଉ ଝିଅ ଭଳିଆ ନୁହଁ। ସେ ରୂପ ଆଉ ପୁରା ରୂପ ନାହିଁ, ପୁରା ବୁଢୀ ଭଳିଆ ଦେଖାଯାଉଛି। ହଁ, ସୌନ୍ଦର୍ଯ୍ୟ ତ ପୁରା ସରିଗଲା ଝାଡା ବାନ୍ତିରେ। ସିଏ ରହିଛି। 21 ଦିନ ଠିକ ହେଲା ବେଳକୁ ସିଏ ପୁଅ ଆସିକିରି ଆଉ ତା ନାଁ ଧରିକି କହୁଛି, "ଆଉ ରମାଦେବୀ, ରମାଦେବୀ, ମୁଁ ଆସିଗଲି, ଆଉ ଆସ ଦେଖ ତମର ହିରୋକୁ।" ଯେତେବେଳେ କବାଟ ଖୋଲି ଦେଇଛି ରମାଦେବୀ, ଆଉ ରମାଦେବୀ ସିଏ ନାହିଁ। ସିଏ ରମାଦେବୀ ପୁରା ଏକଦମ ପୁରା ସିଏ ଆଉ ଅପୂର୍ବ ସୌନ୍ଦର୍ଯ୍ୟ ସିଏ ନାହିଁ, ସୁନ୍ଦରୀ ହେଇକି ନାହିଁ, ସିଏ ପୁରା ବୁଢୀ ହେଇକିନା ଏବେ କବାଟ ଡୋର ଖୋଲିଲା ବେଳକୁ ସିଏ ପିଲା କହୁଛି, ଇନ୍ଦ୍ରମଣି ଜେନା, "ତ ମାଉସୀ, ଆଉ ସେ ରମାଦେବୀକୁ ଟିକେ କହିଲ, ସେ ଦେଖା ଯିଏ କହିଥିଲେ ଦେଖା କରିବାକୁ।" "ନା, ମୁଁ ତ ରମାଦେବୀ।" "ନା, ତମେ ରମାଦେବୀ? ମୁଁ ତ କାହିଁ ଜାଣିପାରୁନି। ତମ ରୂପ ଗଲା କୁଆଡେ? ତମ ସୌନ୍ଦର୍ଯ୍ୟ ଗଲା କୁଆଡେ?" "ନା, ମୋର ସୌନ୍ଦର୍ଯ୍ୟ ଦେଖିବାକୁ ଚାହୁଁଛ? ହଁ, ଠିକ ଅଛି, ତମେ ଆସ। ମୋ ସୌନ୍ଦର୍ଯ୍ୟକୁ ମୁଁ ଗୋଟେ ବାଲ୍ଟି ଭିତରେ ରଖିଛି, ବାଲ୍ଟି ଭିତରେ ସାଉତିକିନା ରଖିଛି।" ତାପରେ ଯେତେବେଳକୁ ଇନ୍ଦ୍ରମଣି ଜେନା ଗଲା, ଗଲା ବେଳକୁ ସେ ବାଥରୁମକୁ ଗଲା। ବାଥରୁମକୁ ଯାଇକିରି ଯେତେବେଳକୁ ତାର ସୌନ୍ଦର୍ଯ୍ୟ ତ ସାଉତିକିନା ରଖିଛି, କହିଲା, "ତମର ସୌନ୍ଦର୍ଯ୍ୟ କାହିଁ? କୋଉଠି ରଖିଛ?" କହିଲା, "ଏଇ ବାଲ୍ଟି ଭିତରେ ହିଁ ମୋର ସୌନ୍ଦର୍ଯ୍ୟ ଅଛି, ଦେଖ।" ଯେତେବେଳେ ଖୋଲିଦେଲା ବେଳକୁ କି ଗନ୍ଧ! ସେ ଗନ୍ଧରେ ପୁରା ବେଉସିକିନା ରହିଗଲା। ପିଲାମାନେ ଏଥର ବୁଝିଲେ, ବର୍ତ୍ତମାନ ନାରୀ ପଛରେ ଯିବା ଭଲ ନୁହଁ। ବାପା ମାଙ୍କ ଆଶୀର୍ବାଦରୁ ତମେ ହାତକୁ ଦି ହାତ ହୁଅ, ଭଲ। ନିଜ ଇଚ୍ଛାରେ ବାହା ହୁଅନି, ବହୁତ ଭଲ ନୁହଁ। ବାପା ମାଙ୍କ କଳଙ୍କ କେବେ ଲଗେଇବନି। ଭଲ କରି ବୁଝିବେ। ମୋର ଭିଡ଼ିଓଟାକୁ ଟିକେ ଲାଇକ୍ କରିବେ। ତମକୁ ମୋ ବହୁତ କୋଟି କୋଟି ଆଶୀର୍ବାଦ। ଆଉ କଣ କହିବି? ଆଉ କିଛି କହିବି ନାହିଁ। ଆଉ ଗୋଟେ ଭିଡ଼ିଓକୁ ମୁଁ ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।